ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆଲୋଚନା କରିବା ଏକ ଛୋଟିଆ କାର୍ଯ୍ୟକ୍ରମରେ, ଚନ୍ଦ୍ର ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଖରାପରେ ରହିଛନ୍ତି, କ'ଣ କ'ଣ ସ୍ଥିତି ଆପଣଙ୍କର ମନରେ ରହିବ ଏବଂ କ'ଣ କ'ଣ ଉପାୟ କରିବେ, କେଉଁ କେଉଁ କାର୍ଯ୍ୟ ଗୁଡ଼ିକ କରିବେ ନାହିଁ। ଏହି ସଂକ୍ଷିପ୍ତ କାର୍ଯ୍ୟକ୍ରମଟି ଆଶା କରେ ଆପଣଙ୍କୁ ଭଲ ଲାଗିବ। ଚନ୍ଦ୍ର ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଖରାପରେ ରହିଥାଏ, ମନରେ ଅନେକ ସମୟରେ ଖରାପ ଭାବନା ଗୁଡ଼ିକ ଆସିଥାଏ। ମାଇଣ୍ଡ ଆପଣଙ୍କର ଡିପ୍ରେସନରେ ଯାଏ ବା ଅବସାଦରେ ଆପଣ ଅନେକ ସମୟରେ ରହିପାରନ୍ତି। ମନ ଦୁଃଖ ବେଳେବେଳେ ହୁଏ, ମନ ଉଣା ହୁଏ। ଯଦି କେହି ଆପଣଙ୍କୁ ଟିକେ ରାଗି କରି କହିଦିଅନ୍ତି, ଆପଣ ବେଳେବେଳେ କାନ୍ଦି ମଧ୍ୟ ପକାଇଥାନ୍ତି। ଯେତେ ପଢ଼ିଲେ ମଧ୍ୟ ବେଳେବେଳେ ମନରୁ ତାହା ସବୁ ଉଭେଇ ଯାଏ। ଭଲ ମାର୍କ ମଧ୍ୟ ଆପଣ ରଖିପାରନ୍ତି ନାହିଁ। ମନ ଉଦାସ ରୁହେ, ଯାହାଫଳରେ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ଅନେକ ସମୟରେ କମିଯାଏ। ମାଇଣ୍ଡ ଆପଣଙ୍କର ବିଭିନ୍ନ କାରଣକୁ ନେଇ ଡିଷ୍ଟର୍ବ ମଧ୍ୟ ହୋଇଥାଏ। ଚନ୍ଦ୍ର ଶୁଭରେ ରହିଥିଲେ ଆପଣଙ୍କର ମନ ପ୍ରଫୁଲ୍ଲିତ ରୁହେ, ସବୁ କାର୍ଯ୍ୟରେ ଆଗ୍ରହ ବଢ଼ିଥାଏ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ମିଳିଥାଏ। ମାତୃ ସୁଖ ମଧ୍ୟ ଆପଣଙ୍କୁ ଭରପୁର ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଚନ୍ଦ୍ର ଖରାପରେ ରହିଛନ୍ତି, ତାହେଲେ ଆପଣ କ୍ଷୀରର ବ୍ୟବସାୟ କେବେ କରନ୍ତୁ ନାହିଁ। ଚନ୍ଦ୍ରଙ୍କର ବସ୍ତୁ ଯାହା ବି ରହିଛି, କ୍ଷୀର, କର୍ପୂର, ମୋତି, ଧଳା ବସ୍ତ୍ର ଇତ୍ୟାଦି ସୋମବାର ଦିନ ଦାନ ମଧ୍ୟ ଦେଲେ ଶୁଭ ଫଳ ମିଳିଥାଏ। ଆସନ୍ତୁ ଜାଣିବା ଚନ୍ଦ୍ରଙ୍କର କେଉଁ କେଉଁ ଉପାୟ ଗୁଡ଼ିକ କରିବେ। ଚନ୍ଦ୍ରଙ୍କ ପାଇଁ ଆପଣ ପ୍ରତି ସୋମବାର ଦିନ ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ଆବଶ୍ୟକ। 108 ଦିନ ପର୍ଯ୍ୟନ୍ତ ଆପଣ ଚାନ୍ଦିର ପାତ୍ରରେ ଭୋଜନ କଲେ ଶୁଭ ଫଳ ମଧ୍ୟ ମିଳିଥାଏ। ସୂର୍ଯ୍ୟାସ୍ତ ପରେ ଆପଣ କ୍ଷୀର ପିଅନ୍ତୁ ନାହିଁ କିମ୍ବା କାହାକୁ କ୍ଷୀର ଦାନ ଦିଅନ୍ତୁ ନାହିଁ। ମୋତିର ମାଳା ଗଳାରେ ଧାରଣ କଲେ ଶୁଭ ଫଳ ମଧ୍ୟ ମିଳିଥାଏ। ପଞ୍ଚଧାତୁରେ ନିର୍ମିତ ଶିବଲିଙ୍ଗକୁ ନିତ୍ୟଦିନ ପୂଜା କଲେ ଶୁଭ ଫଳ ମଧ୍ୟ ମିଳିଥାଏ। ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ନିତ୍ୟଦିନ ପୂଜା ଅର୍ଚ୍ଚନା କଲେ ମଧ୍ୟ ଚନ୍ଦ୍ରଦେବଙ୍କର ଶୁଭ ଫଳ ମିଳିଥାଏ। ବ୍ରାହ୍ମଣମାନଙ୍କୁ ସୋମବାର ଦିନ ଆପଣ ଧଳା ବସ୍ତ୍ର, କ୍ଷୀର ଇତ୍ୟାଦି ମଧ୍ୟ ଦାନ ସ୍ୱରୂପ ଦିଅନ୍ତୁ। ଚନ୍ଦ୍ରଙ୍କର ଶୁଭ ଫଳ ଆପଣଙ୍କୁ ମିଳିବ। ପୂର୍ଣ୍ଣିମା ଦିନ ଚନ୍ଦ୍ର ଉଦୟ ପରେ ଆପଣ ଚନ୍ଦ୍ରଙ୍କ କିରଣରେ ବସି କ୍ଷୀରି ଖାଆନ୍ତୁ, ଶୁଭ ଫଳ ବୃଦ୍ଧି ପାଇବ। 11 ଗୋଟି ସୋମବାର ପାଞ୍ଚ ଜଣ କନ୍ୟାଙ୍କୁ କ୍ଷୀରି ମଧ୍ୟ ଖୁଆଇଲେ ଚନ୍ଦ୍ରଦେବଙ୍କର ଶୁଭ ଫଳ ମଧ୍ୟ ମିଳିଥାଏ। କୌଣସି ବ୍ୟକ୍ତିକୁ ଗାଈ ଦାନ ମଧ୍ୟ ସୋମବାର କଲେ ଚନ୍ଦ୍ରଦେବଙ୍କର ଶୁଭ ଫଳ ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଚନ୍ଦ୍ରଙ୍କର ଏଇ ଉପାୟ ଗୁଡ଼ିକ ଆପଣ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ, ଶୁଭ ଫଳ ଆପଣଙ୍କୁ ମିଳିବ। ଆସନ୍ତୁ ଆଉ କିଛି ବିଷୟରେ ଆମେ ଆଲୋଚନା କରିବା। ଜନ୍ମକୁଣ୍ଡଳୀରେ ଯଦି ରାହୁଙ୍କ ସହିତ ଚନ୍ଦ୍ରଙ୍କର ଯୋଗ ରହିଥାଏ, ଏହା ଏକ ଗ୍ରହଣ ଯୋଗ ହୋଇଥାଏ। ଏହି ଯୋଗ ଫଳରେ ମନ ଅବସାଦ ରୁହେ। ବେଳେବେଳେ ହାଇପର ଥିଙ୍କିଂ ଗୁଡ଼ିକ ଆପଣଙ୍କର ମଧ୍ୟ ମନରେ ଆସିଥାଏ ବା ଉଚ୍ଚ ଉଚ୍ଚ ଆଶା ଗୁଡ଼ିକ ବେଳେବେଳେ ଆସିଥାଏ। ବେଳେବେଳେ ତା ସଫଳ ମଧ୍ୟ ହୋଇନଥାଏ। ଚନ୍ଦ୍ର ଶୁଭରେ ଥିଲେ ବହୁତ ଶୁଭ ଫଳ ମିଳିଥାଏ। ଚନ୍ଦ୍ର ବୃଷ ରାଶିରେ ଉଚ୍ଚସ୍ଥ ହୋଇଥାନ୍ତି, ବିଛା ରାଶିରେ ନିଚସ୍ଥ ହୋଇଥାନ୍ତି 3 ଡିଗ୍ରୀ ପର୍ଯ୍ୟନ୍ତ। ଚନ୍ଦ୍ରଙ୍କର ସ୍ୱରାଶି ହେଉଛି କର୍କଟ ରାଶି। ଯେଉଁ ବ୍ୟକ୍ତିମାନଙ୍କର ଚନ୍ଦ୍ର ଉଚ୍ଚସ୍ଥ ରହିଥାଏ, ସେମାନଙ୍କର ମନୋବଳ ଭଲ ରହିଥାଏ। ଚନ୍ଦ୍ର ଯଦି ଆପଣଙ୍କର କର୍ମ ଭାବରେ ରହିଥାନ୍ତି, ଜଳତତ୍ତ୍ୱ ସମ୍ବନ୍ଧିତ କର୍ମ ଗୁଡ଼ିକ, ସାମୁଦ୍ରିକ କାର୍ଯ୍ୟ, କୃଷି ସମ୍ବନ୍ଧିତ କାର୍ଯ୍ୟ, ମୋତିର ବ୍ୟବସାୟ ମଧ୍ୟ କରିଥାଏ। ନିୟମିତ ସୋମବାର ଦିନ ଯଦି ବ୍ରତ ଆପଣ ରଖୁଛନ୍ତି, ଚନ୍ଦ୍ରଦେବଙ୍କର ଶୁଭ ଫଳ ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀରେ ଚନ୍ଦ୍ରଙ୍କ ସହିତ ରାହୁଙ୍କର ଯୋଗ, ଚନ୍ଦ୍ରଙ୍କ ସହିତ କେତୁଙ୍କର ଯୋଗ, ଚନ୍ଦ୍ରଙ୍କ ସହିତ ଶନିଙ୍କର ଯୋଗ ଅନେକ ସମୟରେ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାଏ। ଚନ୍ଦ୍ରଙ୍କ ସହିତ ଶନିଙ୍କର ଯୋଗକୁ ବିଷ ଯୋଗ କୁହାଯାଏ। ଚନ୍ଦ୍ରଙ୍କ ସହିତ ରାହୁ କେତୁ ଯୋଗକୁ ଗ୍ରହଣ ଯୋଗ କୁହାଯାଏ। ଚନ୍ଦ୍ରଙ୍କ ସହିତ ବୃହସ୍ପତି ଯୋଗ ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। ସ୍ଥଳ ବିଶେଷରେ ଏହି ଯୋଗକୁ ଗଜକେଶରୀ ଯୋଗ ମଧ୍ୟ କୁହାଯାଏ। ଚନ୍ଦ୍ରଙ୍କ ସହିତ ମଙ୍ଗଳଙ୍କର ଯୋଗ ମଧ୍ୟ ଅନେକ କ୍ଷେତ୍ରରେ ଶୁଭ ଫଳ ବୃଦ୍ଧି କରିଥାଏ। ଏହି ଯୋଗ ଫଳରେ ବ୍ୟକ୍ତି ଧନବାନ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ଅଶୁଭ ଯୋଗ ଗୁଡ଼ିକ ରହିଛି, ଉପରୋକ୍ତ ଉପାୟ ଗୁଡ଼ିକ କରିବା ନିହାତି ଆବଶ୍ୟକ। ଚନ୍ଦ୍ର ପୀଡ଼ିତ ରହିଲେ ଅଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇଥାଏ। ଚନ୍ଦ୍ର ଜନ୍ମକୁଣ୍ଡଳୀରେ ଶୁଭ ଗ୍ରହଙ୍କର ପ୍ରଭାବରେ, ଯଥା ବୃହସ୍ପତିଙ୍କ ଦୃଷ୍ଟିରେ, ବୁଧଙ୍କ ଦୃଷ୍ଟିରେ, ଶୁକ୍ରଙ୍କ ଦୃଷ୍ଟିରେ ଥିଲେ ଶୁଭ ଫଳ ବୃଦ୍ଧି ପାଇଥାଏ। ଯେଉଁମାନଙ୍କର ଜନ୍ମଜାତକରେ ଚନ୍ଦ୍ର ରିଷ୍ଟ ରହିଛି, ଛୋଟ ଛୋଟ ପିଲାମାନଙ୍କ ପାଇଁ ମା ମାନେ ପ୍ରତ୍ୟେକ ସୋମବାର ଦିନ ଜଳାଭିଷେକ ଇତ୍ୟାଦି କରନ୍ତୁ ମହାଦେବଙ୍କ ପାଖରେ ଏବଂ ପ୍ରତି ପୂର୍ଣ୍ଣିମା ଦିନ ସେମାନେ କ୍ଷୀରର ଅର୍ଘ୍ୟ। ସନ୍ଧ୍ୟା ପରେ ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଚନ୍ଦ୍ରଦେବଙ୍କ ପାଇଁ ଏହି ଉପାୟ ଗୁଡ଼ିକ କରନ୍ତୁ, ଆପଣଙ୍କର ମନ ପ୍ରଫୁଲ୍ଲ ରହିବ, ଶୁଭ ଫଳ ବୃଦ୍ଧି ପାଇବ, ମାନସିକ ସ୍ତର ମଧ୍ୟ ବିକଶିତ ହେବ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।